ଆସିବା ପରବର୍ତ୍ତୀ ଖବରକୁ। ଗୁଜରାଟର ସୁରଟରେ ଭୟାବହ ଅଗ୍ନିକାଣ୍ଡ ଘଟି 20ରୁ ଉର୍ଦ୍ଧ୍ୱ ଲୋକ ଓ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଆଉ ଏପରି ଘଟଣା କୌଣସି ସ୍ଥାନରେ ନ ଘଟିବା ପାଇଁ ସରକାର ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଆଗାମୀ ଦିନରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦପୁରରେ ଥିବା ଦୁଇ ତାଲା ବିଶିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏହି ବିଦ୍ୟାଳୟରେ 332 ଜଣ ଛାତ୍ରଛାତ୍ରୀ ପଠୟନ କରୁଛନ୍ତି। ତେବେ ଏମାନଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟ ପରିସର ଭିତରେ 23 ଗୋଟି ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି। ଦୁଃଖ ପରିତାପର ବିଷୟ, ଏଗୁଡ଼ିକ ଆଜିକୁ ବୈଧତା ସରିବାର 3 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷା ବିଭାଗର ଉଚ୍ଚ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ କିପରି, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ପ୍ରଥମ କଥା, ସେଠି ବାଉଣ୍ଡ୍ରି ୱାଲ୍ ନାହିଁ। ସେଇଥିପାଇଁ ମାସେ 2 ମାସ ପୂର୍ବରୁ ଗୋଟେ ପିଲା ସେ ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇକି ମଧ୍ୟ ମୃତ୍ୟୁବରଣ କରିଛି। ତାପରେ ବର୍ତ୍ତମାନ ଦେଖିବାକୁ ଜଣାଯାଉଛି, ଅଗ୍ନି ନିର୍ବାପକ ଯନ୍ତ୍ର ତାର ଡେଟ୍ ଏକ୍ସପାୟାର୍ଡ ହେଇଗଲା ପରେ ମଧ୍ୟ ତାକୁ ରିଫିଲିଂ କରାଯାଉନି ଇନ୍ ଟାଇମ୍ରେ। ଅସୁବିଧା ହେବ, ଦୁର୍ଘଟଣା ହେବ, ସେଥିପାଇଁ କିଏ ଦାୟୀ ରହିବ? ପ୍ରଶାସନ ଦାୟୀ ରହିବ ନା ପ୍ରିନ୍ସିପାଲ ଦାୟୀ ରହିବ? ଏଠି ଆମର ଗୋଟେ ଆଦର୍ଶ ବିଦ୍ୟାଳୟ ଓଡ଼ିଶା ସରକାରଙ୍କ ତରଫରୁ ହେଇଛି। 23ଟି ଅଗ୍ନି ନିର୍ବାପକ ଯନ୍ତ୍ର ଥିବା ସତ୍ତ୍ୱେ ଆଜି ଦୀର୍ଘ 3 ମାସ ହେଲା ସେ ତାଙ୍କର ସେଗୁଡ଼ାକ ସବୁ ଗଲାଣି, ଆମର ଏକ୍ସପାୟାର ଚାଲିଗଲାଣି, ତାକୁ ଫିଲିଂ କରାଯାଉନି। ଏପରି ସ୍ଥଳେ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ଆମ ବିଦ୍ୟାଳୟର କର୍ତ୍ତୃପକ୍ଷ କି ଦାୟିତ୍ୱ ନେଉନାହାନ୍ତି କି ବୁଝାସୁଝା କରୁନାହାନ୍ତି। ଦେଖନ୍ତୁ, କ'ଣ ହେଉଛି, ଫାୟାର ଏକ୍ସଟିଂଗୁଇସର ଆପଣଙ୍କ ଜାଣିବାକୁ ପଡ଼ିବ, ସେ 3 ମାସ ପୂର୍ବରୁ ହୋଇସାରିଥିଲା। ତେଣୁ ମୁଁ ଯେତେବେଳେ ଜାଣିଲି, ନେକ୍ସଟ ଷ୍ଟେପ୍ ତାର କେମିତି ରିଫିଲିଂ କରାଯିବ, ଏଇ 5 ହଜାର ତଳେ କରିଦେବି।